ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଶତାଧିକ ବର୍ଷ ଧରି ଧାନ ଚାଷ କରିଆସୁଥିବା ଚାଷୀଙ୍କ ପରିବାର ଉପରେ ଦାଦାଗିରି ଦେଖାଉଛନ୍ତି ବଳଙ୍ଗ ଆରଆଇ ପ୍ରମୋଦ ସରେନ। ସିଙ୍ଗଲା ଥାନା ବଳଙ୍ଗ ଗ୍ରାମ ପଞ୍ଚାୟତ ବଳଙ୍ଗ ଗ୍ରାମର ହରିକୃଷ୍ଣ ସାହୁଙ୍କ ପରିବାର ଆଜକୁ ଶତାଧିକ ବର୍ଷ ଧରି ବଳଙ୍ଗ ମୌଜା ନରଳାଠାରେ 2216 ନମ୍ବର ପ୍ଲଟ 3 ଏକର ଚାଷ ଜମି ଉପରେ ଧାନ ଚାଷ କରିବା ସହିତ 1945 1952 ମସିହା ପର୍ଯ୍ୟନ୍ତ ଖଜଣା ମଧ୍ୟ ଦେଇ ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଜମିର ମାଲିକାନା ନିମନ୍ତେ ସିଭିଲ୍ କୋର୍ଟରେ ଆଶ୍ରୟ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଦୀର୍ଘ କିଛି ବର୍ଷ ହେବ ବଳଙ୍ଗ ଆରଆଇ ପ୍ରମୋଦ ସରେନ ଜୈନିକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ରୁଦ୍ର ସାହାଣୀଙ୍କ ସହାୟତାରେ ଶ୍ରୀ ସାହୁଙ୍କ ପରିବାର ଉପରେ କରାଯାଇଥିବା ଚାଷୀ ଜମିକୁ ଲାଗି 2 ଚିଙ୍ଗୁଡ଼ି ଘେରି କରିବା ସହ ଘେରିର ଲୁଣି ପାଣିକୁ ଫସଲ ହୋଇଥିବା ଚାଷ ଜମି ମଧ୍ୟସ୍ଥଳକୁ ଛାଡ଼ି ଦେଉଥିବାରୁ ଗଛଗୁଡ଼ିକ ମରିଯିବା ସହ ବହୁ ଫସଲ ନଷ୍ଟ ହୋଇଯାଉଛି। ଆରଆଇ ଶ୍ରୀ ଷଡ଼ଙ୍ଗୀଙ୍କ ସହଯୋଗରେ ରୁଦ୍ର ସାହାଣୀ ଶ୍ରୀ ସାହୁଙ୍କ ପରିବାରକୁ ହଇରାଣ ହରକତ କରିବା ସହ ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଧର କରି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ମୋ ନାଁ ପ୍ରାଣକୃଷ୍ଣ ସାହୁ, ପିତା ଶଶିଭୂଷଣ ସାହୁ, ଆଉ ଘର ବୁଡ଼ଙ୍ଗ, ଜିଲ୍ଲା ବାଲେଶ୍ୱର, ଥାନା ସିଙ୍ଗଲା। କେଉଁ ପଞ୍ଚାୟତ? ଆମ ବୁଡ଼ଙ୍ଗ ପଞ୍ଚାୟତ। ଆମ ଜମି ବାପ ଠାକୁ ବାପ ଅମଳରୁ ଜମିଦାରୀ 1945 ମସିହାରୁ ଚେକ୍ କାଟି ଆସୁଛୁ। ଏଟା 1992 ପର୍ଯ୍ୟନ୍ତ ଚେକ୍ କାଟା ହେଇ ରହିଛି। ଏଟା ହେଲା 2017 ପ୍ଲଟ୍, ପୁରୁଣା ପ୍ଲଟ୍। ଆଉ ବର୍ତ୍ତମାନ ହେଲା ସେ ପ୍ଲଟ୍ଟା ହେଲା 2216 ପ୍ଲଟ୍, ସେଟା ହେଲା ବୁଡ଼ଙ୍ଗ ମୌଜାରେ। ସେଇ ଜମିରେ ଦୀର୍ଘ ଜମି ଚାଷ କରିବା ଆସୁଥିବା ସ୍ଥଳେ ଏଇ ଆମ ଗାଁରେ ଥିବା ରୁଦ୍ର ସାହାଣୀ ସେ ଜମିକୁ ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରୁଛି ଆରଆଇ ମାଧ୍ୟମରେ। ହଁ, ଆରଆଇ ମାଧ୍ୟମରେ ଚେଷ୍ଟା କରି ଆସୁଛି ଆଉ ତାକୁ 4 ଦଫା ନାହିଁ ସେଟାକୁ ଖନନ କାର୍ଯ୍ୟ କରୁଛି। ଆମେ ବାରମ୍ବାର ହେଲା ରୁଦ୍ର ସେ ଗାଁର ଜଣେ ପିଲା, ସେ ହେଲା ଆମର ସେଇ ଇଏର ଆରଆଇ ଅଫିସରେ ରହିଛି। ହଁ, ନା ନା ଚାକିରି କରି ନାହିଁ, ସେ ମାନେ ପ୍ରାଇଭେଟ ମାନେ ପ୍ରାଇଭେଟ କି ସେ ଯାଇକି ଜବରଦସ୍ତି ଯାଇକି ରହିଛି ଆଉ। ସେ ଆମ କାଗଜପତ୍ର ସବୁ ଉଲ୍ଟପାଲ୍ଟ କରିକି ଆଉ ତା ଗୋଟେ ଆଲିଗେସନ କାଟିକି ତାପରେ ଚାଷ କରି ମାନେ ଖନନ କାର୍ଯ୍ୟ କରୁଛି। ଆମ ବାରମ୍ବାର ଯାଇକି ପ୍ରତିବାଦ କଲାବେଳେ ଆମ ସେ ଖୁଡ଼ି ଯାଇକି ପ୍ରତିବାଦ କରିଥିଲେ, ଆମେ ସବୁ ଆମ ପରିବାର ସବୁ ଯାଇଥିଲେ। ତାପରେ ସେ ଯାଇକି ସେ ଆମ ଖୁଡ଼ିକୁ ପିଠା ମାରା କରୁଛନ୍ତି, ତା ବେକ ଚିପିକି ସେନ୍ସଲେସ୍ କରିଦେଇଥିଲେ। ହଁ, ରୁଦ୍ର ସାହାଣୀ, ତା ଆମର ବଡ଼ବାପା ସେ ବଙ୍କ ସାହାଣୀ। ହଁ ହଁ, ଦେଇଛୁ, ହଁ ଜଣେଇଛୁ, କେସ୍ ଚାଲିଛି ଥାନାରେ ଜଣେଇବା ପରେ ବହୁତ ତକଲିଫର ଆମେ ଥାନାବାଲା ଯାଇକି ସେ କେସ୍ଟା ଗ୍ରହଣ କରୁଛନ୍ତି। କ'ଣ କହୁଛନ୍ତି ଥାନାବାଲା? ବାରମ୍ବାର ଯିବା, 4-5 ଥର ଯିବା ପରେ ଯାଇକି ସେଟା କେସ୍ଟା ଫରୱାର୍ଡ଼ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ। ହଁ, ସେଇ ଆମ ଜମିକି ଲାଗି ମଧ୍ୟ ଚିଙ୍ଗୁଡ଼ି ଚାଷ ହେଇଛି 1818 ପ୍ଲଟ୍, 2218 ପ୍ଲଟ୍ ସେଇ ରୁଦ୍ର ସାହାଣୀ, ଆଉ ଗୋଟେ 2219 ପ୍ଲଟ୍, ଆଉ 2220 ପ୍ଲଟ୍। ଏଟା ହଁ ଆମ ଜମି ପାଖରେ, ଆଉ ସେଟା ସରକାରୀ ଜମି, ସେସବୁ ସରକାରୀ ଲୁଣି ପାଣି ମଧ୍ୟ ଆମ ଜମିକୁ ଛାଡ଼ିଛି, ତାଦ୍ୱାରା ଆମର ଚାଷ ଜମି କ୍ଷତି ହେଇଛି। ଆମର ଦାବି ହେଲା ଆମ ଜମି ଆମର ଚାଷ ଜମି ନଷ୍ଟ ହେଇଛି, ତେଣୁ ଆମେ କ୍ଷତିପୂରଣ ଚାହୁଁଛେ। ଏଥିସହିତ ଫଳନ୍ତି ଧାନ ବିଲରୁ ଧାନ ଗଛ ମଧ୍ୟ କାଟି ଦେଉଛନ୍ତି। ଆରଆଇ ଶ୍ରୀ ସରେନଙ୍କ ସହଯୋଗରେ ସହକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରିଥିବା ରୁଦ୍ର ସାହାଣୀ ନିଜେ JCB ସାହାଯ୍ୟରେ ପୋଖରୀ ଖୋଳୁଥିବା ବେଳେ ଆରଆଇ ଏ ବାବଦରେ କୌଣସି ପଦକ୍ଷେପ ନ ନେଇ ଶ୍ରୀ ସାହୁଙ୍କ ପରିବାର ଧାନ ଚାଷ ନିମନ୍ତେ ହଳ କରିବା ପାଇଁ ଟ୍ରାକ୍ଟର ଲଗାଇଥିବାରୁ ସେହି ଟ୍ରାକ୍ଟରକୁ ଆରଆଇ ନିଜେ ଅଟକ ରଖି ତାଙ୍କଠାରୁ ବିନା ରସିଦରେ 10,000 ଟଙ୍କା ଜରିମାନା ନେଇଥିବାରୁ ଶ୍ରୀ ସାହୁଙ୍କର ପରିବାର ପକ୍ଷରୁ ସ୍ଥାନୀୟ ସିଙ୍ଗଲା ଥାନାରେ ଏତଲା ଦେବା ସହ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରିବା କଥା ଶ୍ରୀ ସାହୁଙ୍କ ପରିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୋ ନାଁ ହରିକୃଷ୍ଣ ସାହୁ, ମୋ ପିତାଙ୍କ ନାଁ ସ୍ୱର୍ଗତ ଶଶିଭୂଷଣ ସାହୁ, ଆଉ ଘର ମୋର ବୁଡ଼ଙ୍ଗ। କେଉଁ ପଞ୍ଚାୟତ? ସେଇଟା ବୁଡ଼ଙ୍ଗ ଗ୍ରାମ ପଞ୍ଚାୟତ। ଆମର ଆଜ୍ଞା ସେ ଜମି ଆମ ବାପା ଗୋଷବାପା ଅମଳରୁ ସେମାନେ ତାକୁ ଦଖଲ କରିକି ଆସୁଛନ୍ତି, ଚାଷ କରିକି ଆସୁଛନ୍ତି। କେଉଁ ମୌଜାରେ? ସେଇଟା ବୁଡ଼ଙ୍ଗ ମୌଜାରେ। ସେଠି 3 ଏକର 22 ଡିସିମିଲ୍ ଜାଗା ଚାଷବାସ ହୁଏ ସେଠି? ହଁ ଆଜ୍ଞା। ଅସୁବିଧା କ'ଣ ହେଇଛି? ଅସୁବିଧା ସେ ସାର୍, ସେ ବୁଡ଼ଙ୍ଗ ସ୍ଥାନୀୟ ଆରଆଇ
ଆଉ ତାଙ୍କ ପାଖରେ ସେ ଜଣଙ୍କୁ ରଖିଛନ୍ତି ଗାଁ ଲୋକ ରୁଦ୍ର ସାହାଣୀ। ସେ ଦୁଇ ଜଣ ମିଶି ସେ ଜାଗାରେ ଚିଙ୍ଗିଡ଼ି ଘେରି କରିବା ପାଇଁ ଜବରଦସ୍ତ ସେଠାରେ କରିଛନ୍ତି। ଆଉ ସେଠି ସେ ଚିଙ୍ଗିଡ଼ି ଘେରି ପାଖରେ କରିକି ଲୁଣି ପାଣି ଆମ ଚାଷ କିଆରିକୁ ଛାଡ଼ୁଛନ୍ତି। ଚାଷ ସବୁବେଳେ ନଷ୍ଟ ହେଉଛି, ଚାଷ ଆଦୌ ହେଉନାହିଁ ଲୁଣି ପାଣିରେ। ଲୁଣି ପାଣି ପଶିଲେ ଆଜ୍ଞା ଚାଷ ଆଦୌ ହେବନି, ମରିଯିବ, ସବୁ ସେମିତି ମରିଯାଉଛି, ଚାଷ ହେଉନି। ସେଥିରେ ବହୁତ କଷ୍ଟରେ ଯାଏ, ଯାହା ବି ଚାଷ ସେମାନେ କରିଥିଲେ ସେଟା ଅନାବଧି ଜାଗା ଆଗରୁ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଟା ଲୋକେ ଆରାଇ ଆଉ ସେ ରୁଦ୍ର ସାହାଣୀ ଦୁଇ ଜଣ ଯାକ ମିଶିକିରି ସେୟାରରେ କରିଛନ୍ତି। ଏ ପ୍ରତିବର୍ଷ ସେଇଭଳି ହଇରାଣ କରୁଛନ୍ତି। ଆଉ ପୁଣି ଚାଷ ସମୟରେ ଆମକୁ ଚାଷ କରିବା ପାଇଁ ଦେଉନାହାନ୍ତି। ଆଜ୍ଞା ସେଇ ତା ସେଇ ଯେଉଁ ରୁଦ୍ର ସାହାଣୀ ସେ ତାରି ସାହାଯ୍ୟରେ ସବୁ କରୁଛି ସେ। ଏ ସମସ୍ତ ଘଟଣା ଉପରେ ଅନୁଧ୍ୟାନ କରିବା ପାଇଁ ଆମେ ଭେଟିଥିଲୁ ବଳଙ୍ଗ ଆରାଇ ପ୍ରମୋଦ ସରେନଙ୍କୁ। ତାଙ୍କର ମତାମତ ନେବାରୁ ସେ ଏ ବାବଦରେ କହିଥିଲେ କି ସେ ଏଥିରେ ସମ୍ପୃକ୍ତ ନାହାନ୍ତି। ଆପଣଙ୍କର ସେଠି ସରକାରୀ ଜମି ହାରାହାରି ଅଛି, 2.5 ଏକର ଅଛି, ଆଉ ତା ପାଖକୁ ଆଡ଼ଜେସେଣ୍ଟ ପ୍ଲଟ୍ ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଇଏ ଆମର ରେକର୍ଡ଼ ଜାଗା ଅଛି। ଆଉ ତା ଭିତରେ ଆପଣଙ୍କର କେତେ ଅଛି ସରକାରୀ ଜାଗା ଏକ୍ଜାକ୍ଟ ବୁଝୁଛନ୍ତି କେତେ ଅଛି? ମାନେ ଗଭର୍ଣ୍ଣମେଣ୍ଟ ଜାଗା କେତେ ଅଛି କହୁଛନ୍ତି? ଗଭର୍ଣ୍ଣମେଣ୍ଟ ଜାଗା ସେମିତି ଏକ୍ଜାକ୍ଟଲି ଫିଗର୍ ନ ଦେଖିଲେ ମୁଁ କହିପାରିବିନି, ବୋଧେ ପାଖାପାଖି 2.5 ଏକର ଅଛି ଗଭର୍ଣ୍ଣମେଣ୍ଟ ଜାଗା। ତ ଆପଣ କେତେ ବୁଝୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣ ନିଜେ ଚାଷ କରୁଛନ୍ତି କିମ୍ବା ଚିଙ୍ଗିଡ଼ି ଘେରି କରୁଛନ୍ତି? ଆମ ଗାଁରେ ଅଭିଯୋଗ ଆସୁଛି ନା? ନା ସେମିତି କିଛି ମିଥ୍ୟା ଅଭିଯୋଗ ସେଗୁଡ଼ା କିଛି ନା, ନା କିଛି ନା, ମିଥ୍ୟା ଅଭିଯୋଗ ସେମିତି କିଛି ନା। ଆପଣ ଚାଷ କରୁନାହାନ୍ତି? ନା ନା। ଚିଙ୍ଗୁଡ଼ି ଚାଷ କରୁନାହାନ୍ତି? ନା କେବେ ନା। ଝିଲ ଫିଲ କିଛି ନାହିଁ ଆପଣଙ୍କର? ମୋର କିଛି ନାହିଁ, ଝିଲ ଅଛି ଯେଉଁଟା କହୁଛନ୍ତି ସେଇଟା ହେଉଛି ଗୋଟେ ପିଲାରୁ ଏଇଠି ବଳଙ୍ଗାର ସରକାରୀ ଜାଗା ଉପରେ କିଛି ଅଛି ସରକାରୀ ଜାଗା, ତା ଉପରେ ଆମର ଏନକ୍ରୋଚମେଣ୍ଟ କେସ୍ ବି ହେଇଛି। ମାନେ ଆପଣ ତାଙ୍କୁ କିନ୍ତୁ ନୋଟିସ୍ କରୁନାହାନ୍ତି, ଯେଉଁମାନେ ଧାନ ଚାଷ କରୁଛନ୍ତି ସେମାନଙ୍କୁ ନୋଟିସ୍ କରୁଛନ୍ତି? ନା ନା, ଦୁଇ ଜଣଙ୍କୁ ନୋଟିସ୍ ହେଇଛି ଆପଣଙ୍କର, ଆଉ ଜଣେ ପାର୍ଟି ତାକୁ ବି ନୋଟିସ୍ ହେଇଛି। ସେ ବି ଚିଙ୍ଗୁଡ଼ି ଘେରି ଯେତେବେଳେ ଚାଷ କରୁଛି ସେତେବେଳେ ଆପଣ ତାକୁ ବିରୋଧ କରୁନାହାନ୍ତି? ତାଙ୍କର ଟ୍ରାକ୍ଟର ଯାଉଛି, ତାଙ୍କର ମାଟି ଖୋଳୁଛି, ତାଙ୍କର ସବୁ କିଛି ହେଉଛି, କିନ୍ତୁ ଇଏ ଯେତେବେଳେ ହଳ କରିବା ପାଇଁ ଯାଉଛନ୍ତି ଆପଣ ତାକୁ କେସ୍ କରିଛନ୍ତି, ଫାଇନ୍ ନେଇଛନ୍ତି? ନା, ଦୁଇ ପାର୍ଟି ଉପରେ ହେଇଛି କେସ୍ ହେଇଛି, ସେମିତି ନୁହଁ, ଦୁଇ ପାର୍ଟିଙ୍କୁ ଆପଣଙ୍କର ନେଇଛନ୍ତି ଆଜ୍ଞା 10,000 ଟଙ୍କା ଫାଇନ୍ ନେଇଛନ୍ତି ଟ୍ରାକ୍ଟରବାଲା। ହଁ, ଗୋଟେ ଦେଇନାହାନ୍ତି, ରସିଦ ଦିଆହେଇଛି? ଦେଇନାହାନ୍ତି ନା, ରସିଦ ଦେଇଛି ଦେଇଛି ସେ ରସିଦ ପାଇଲେ ବୋଲି ବିଲେ। ଆପଣ କେମିତି କଲେ ଯଦି ଝିଲ୍ରେ ଉପରେ ଯେ ହେଉଛି ସେଠି କରୁନାହାନ୍ତି? ତା ଶୁଣ, ଝିଲ୍ରେ ବି କେସ୍ଟା ହେଇଛି ଆପଣଙ୍କର, ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇଛି ଝିଲ୍ ଉପରେ ବି। ନମ୍ବର ଅକ୍ଷର ମନେ ନାହିଁ ମୋର, ଦେଖିଲେ ରେଜିଷ୍ଟର ଦେଖିଲେ ମୁଁ କହିପାରିବି ଆପଣଙ୍କୁ, ଦେଇପାରିବି ନା? ମୁଁ ଇନଭଲ୍ଭ ନାହିଁ। ସେ ଦୁଇ ପାର୍ଟି ଉପରେ ନୋଟିସ୍ ଜାରି କରିବା ସହିତ କେସ୍ ମଧ୍ୟ ହୋଇଥିବା କଥା କହିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଜୈନିକ ରୁଦ୍ର ସାହାଣୀ ଜଣେ ଜବରଦଖଲ କରି ସରକାରୀ ଜମିରେ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କର ଧାନ ଚାଷ ଜମିକୁ ଲୁଣି ପାଣି ଛାଡ଼ୁଥିବାରୁ ଲୋକଙ୍କର ଫଳନ୍ତି ଧାନ ଗଛ ନଷ୍ଟ ହେଉଥିବା ଅଭିଯୋଗ ହେବା ସହିତ ତାଙ୍କର ନାମରେ କେସ୍ ହୋଇଥିଲେ ବି ଆର୍ଆଇ ଶ୍ରୀ ସରେନ କିଭଳି ତାଙ୍କୁ ଅଫିସକୁ ଡକାଇ ସରକାରୀ କାଗଜପତ୍ର ତଦାରଖ କରିବାକୁ ଦେଉଛନ୍ତି? ପ୍ରତାପ ସାହାଣୀ ଚିଙ୍ଗିଡ଼ି ପ୍ଲାଣ୍ଟ ଅଛି, ଆଉ ଧାନ ଚାଷ ହେଇଛି, ଆସିଥିଲି କାମରେ। ଆଉ କ'ଣ କାମରେ ଆସିଥିଲେ? ପାଉତି କାଟିବା ପାଇଁ। ସାର୍ କହିଲେ ଆପଣ ଆସି ହେଲ୍ପ କରନ୍ତି? ଆପଣ କହୁଛନ୍ତି କେତେଟା ବେଳେ କଥା ଆସେ, ଆଜି କିନ୍ତୁ ଅଲଗା କାମ କରନ୍ତି ଆପଣ ଆସି ଏଠି ପାଉତି କାଟିଲେ ପାଉତି ଭିତରେ ଭରିଦିଏ ଆଉ। ମାନେ ଆପଣ ନିଜେ କରିଦିଅନ୍ତି ଆସି? ନା ନା, ମାନେ ଟିଏଲ୍ ଭିତରେ ଆପଣ ତ ସବୁବେଳେ ଆସନ୍ତି ବୋଲି ଗାଁ ବସି ଅଭିଯୋଗ କରୁଛନ୍ତି। ଟିଏଲ୍ ଭିତରେ ଭରେ ରାତିରେ ରହୁଛନ୍ତି ଆପଣ? ନା ନା ସାର୍, କମ୍ପ୍ୟୁଟର କାଗଜପତ୍ର ଆପଣ ଏପଟ ସେପଟ କରୁନାହାନ୍ତି? ଆଜ୍ଞା, ଆପଣ ଫାଇଲ୍ କାଗଜପତ୍ର ଏପଟ ସେପଟ କରୁଛନ୍ତି ବୋଲି ଅଭିଯୋଗ ଅଛି? ନା ସେମିତି କିଛି, ମୁଁ କେମିତି କରିବି? ପଟା ପଟା ସହିତ କିଛି ସମ୍ପର୍କ ନାହିଁ। ଆପଣ କହିଛନ୍ତି ଆର୍ ଆଇ ମୋର, ଏ ବାବଦରେ ଆମେ ବାଲିଆପାଳ ତହସିଲଦାରଙ୍କୁ ସାକ୍ଷାତ କରି ସମ୍ପୃକ୍ତ ଘଟଣା ଜଣାଇବା ପରେ ତହସିଲଦାର ମ୍ୟାଡ଼ାମ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ସେ ମିଡ଼ିଆ ସମ୍ମୁଖରେ କିଛି ବି କହିବେ ନାହିଁ, ତାଙ୍କୁ ଉପର ମହଲରୁ ଅନୁମତି ନାହିଁ, ହେଲେ ଏ ବାବଦରେ ତୁରନ୍ତ ଆର୍ଆଇଙ୍କୁ ଡକାଇ ତଦନ୍ତ କରାଇବେ ବୋଲି କହିଥିଲେ।
ଏପ୍ରିଲ କରିପାରିବେ ନା ରିଟର୍ଣ୍ଣ ଅଛି।